ମୁଁ ଜାଣିଛି ଇଏ ବଞ୍ଚିଥିଲା ଅବସ୍ଥାରେ ଇଏ ବାହାଘର କରେଇ ଦବ। ବଜାଇ ଦିଅ ତା ଘଣ୍ଟେ। ତମେ କଣ ଜାଣିନ କି ପ୍ରିନ୍ସ ରାଜି ହେଇଗଲା। ଆମ ପ୍ରିନ୍ସ ପରେ ରାଜି ହେଇଗଲା। ଆମ ପ୍ରିନ୍ସ ପରେ ରାଜି ହେଇଗଲା। କିଏ ଏବେ ସେ ପ୍ରିନ୍ସ? ଭାଇ ଦେଖ, ଯୋଉ ଝିଅଟା ମାନ୍ଦା କର ପଛେ ଚାନ୍ଦା, ଥରେ ବୁଲେଇ ନେ ତାକୁ କଟକ ପୁରୀ। ଆମେ ତ ଟକା ଏକ ନମ୍ବରୀ, ହାଇ ଦେଖେଇ ଦବୁ ହିରୋଗିରି। मैदान जहार भी हो, खेल इंडोर हो कि आउटडोर, बाजी जीतवा को सब बेले रेडी। एटिक मेलोडी चली छी, क्या की देखु छ? मु पर्दा फास्ट करबे ना गौरव, एथिरे लाइफ रिस्क अछ। तो पुड़ी के मंदिर का आसनी जे तत मु ना गोत्र कहि ओछि तो हंदी ओ बजेबी। ଭଗବାନ, ମୁଁ କଣ କରିବି କିଛି ବୁଝିପାରୁନି। ମୋ ନା ଦୁର୍ଗା, ଯାହା ଆଗରେ ମର୍ଦ୍ଦ ଗୁଡାକ ଧଇ ପେଲା ମୁର୍ଗା। ମୋ ଚଣ୍ଡେଇ ଦାସ ବିନା ଟିକେଟରେ ଉପରକୁ ପଠେଇ ଦେଇ ପାରିଲା। ମୋ ଅଣ୍ଡିରେ ମୋ ପୁଅ ଦେହରେ ହାତ ଦେଲା ରେ। ମୋ ପୁଅ ଦେହରେ ହାତ ଦେଇନି ଯେ, ଫୁଲ ବାଉଁଶ ଟ୍ରକ ଟାକୁ ହୁଇସିଲ ମାରି ଡାକି ତମ ଗୋଟେ ପଡିଛି ଲମ୍ବେ ଲମ୍ବେ। ଦଣ୍ଡି ମାରି ତୁ ହାଣ୍ଡି ଫଟେଇ ଦେବି, ମତେ ହାରକିନ ଦେଖଉଛୁ। ସାତ ରଙ୍ଗୀ ରଙ୍ଗୀ କିଏ ଦେଲା ଗଢେ, ଝିଅ ନା ତୁ କହେ। ଆପେଲ ଦରକାର ପୁରା ମୁହଁରେ ନାଲି ଟିକିଲି ତୋର, ପାଠ ଭୁଲାଏ ମୋତେ ପ୍ରଥମ ଥର। ପ୍ରୀତିକୁ ନ ପାଇଲା ଯାଏ ମୁଁ ବି ଏ ସହର ଛାଡ଼ି ଯିବିନି। ତୋ ବିନା ଜି ହୁଏ ନା, ମରି ହୁଏ ନା, ତୋ ବିନା। ବାହାର ଯା ପ୍ରୀତି, ଜଲ୍ଦି ପଳି ଯା। ଝୁଲୁ ଝୁଲୁ ଝୁଲା ଝୁଲେଇ ଦେ ବାବା, ଦେଶିଆ ପାଞ୍ଚ ପାଣି ପେଲେଇ ଦେ। ହେଟି ସବୁଛି, ଶୁଣ କଣ ହେଲା? ବାପା ମୋ ଅଣ୍ଟି ବଜେଇ ଦେଲା, ସିଏ ତା ମୁଣ୍ଡ ଉପରେ ବିପଦ ଅଛି, ସେମାନେ ତାକୁ କେବେ ବି ଛାଡ଼ିବେନି।